ସାଙ୍ଗମାନେ ଜୟ ଜଗନ୍ନାଥ ନମସ୍କାର। ଆଜିର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜିର ସାଙ୍ଗମାନେ ଆଜି ଶନିବାର ତ ସକାଳ ଟାଇମ୍ରେ ମୁଁ କ'ଣ ବନେଇଛି, ଯେହେତୁ ମୋର ଟିକେ କାମ ଅଛି ତ ଶୀଘ୍ର ଖାଇଦେଲେ ମୋର କାମକୁ ମୁଁ ଚାଲିଯିବି। ତେଣୁ ଗୋଟେ ଜିନିଷ କ'ଣ ହେଉଛି, ମୁଁ ଆଜି କ'ଣ ଆଜି ମେନୁ ବନେଇଛି ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି। ଆଜିର ମେନୁଟି ଆପଣମାନେ ଭଲସେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ, ଆଉ କ'ଣ କହିବି, ତାହେଲେ ଭିଡ଼ିଓକୁ ଆମେ ଆଗେଇ ନେବା। ତାହେଲେ ଦେଖନ୍ତୁ ଆଜି ତ ସାଙ୍ଗମାନେ ବିନ୍ସକୁ ଦେଖନ୍ତୁ, ମୁଁ ଏଇଟା ବିନ୍ସ ଭଜା କରିଦେଇଛି, ଭଜା ଅଲରେଡ଼ି କରିଦେଇଛି, ଭାଜି ତ ସାରିଲିଣି। ଆଉ ଗୋଟେ ଜିନିଷ ସ୍ପେଶାଲ ଜିନିଷ ସାଙ୍ଗମାନେ ଦେଖାଉଛି, ଇଏ କ'ଣ ଚକୁଳି ପିଠା, ଯେଉଁଟାକି ଏତେ ଦିନ ପରେ ମୁଁ ଆକ୍ଚୁଆଲି କାଲି ପିଠଉ ବଟା ଯାଇଥିଲା, ଯେଉଁଟା ଚକୁଳି ପିଠା ମୋର ବି ମଧ୍ୟ ପସନ୍ଦ। ତେଣୁ ମୁଁ ନିଜେ ଆଜି ବନେଇଛି ଦେଖନ୍ତୁ। ତ ଭିତରଟି ଅବଶ୍ୟ ହେଇ ଆଉ ଟିକେ ହେବ, ଆକୁ ଉଠେଇବି ମୁଁ। ତାପରେ ଆଉ ଗୋଟେ ଜିନିଷ ମୁଁ କ'ଣ ବନେଇଛି ସାଙ୍ଗମାନେ ଦେଖନ୍ତୁ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଇଏ କ'ଣ ଗୋଟା ପୋଟଳ ମୁଁ ଭଜା ବନେଇଛି। ତ ଆଉ ଗୋଟେ ଜିନିଷ ବନେଇଛି ମୁଁ ଦେଖାଉଛି ଆପଣମାନଙ୍କୁ। ତ ସାଙ୍ଗମାନେ ଏଇଟା ଦେଖନ୍ତୁ, ମୁଁ ସ୍ପେଶାଲ ମୁଁ ଡାଲମା କରିଛି। ତ ଚକୁଳି ପିଠାକୁ ଡାଲମା ନା ବହୁତ ହି ପସନ୍ଦ, ତ ସେଥିପାଇଁ ଡାଲମା ମୁଁ ବନେଇ ଦେଇଛି। ତ ସାଙ୍ଗମାନେ ଆଜିର ମେନୁ ତ ଆପଣମାନେ ଦେଖିଲେ। ମୁଁ ତ ପ୍ରଥମରୁ କହିଛି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଲାଇକ୍ କରିବେ। ତ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଫେସବୁକ୍ରେ ମୁଁ ଲିଙ୍କ୍ଟି ଦେଇଦେଇଛି। ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖିପାରିବେ ତ ଫେସବୁକ୍ରେ ବି ମଧ୍ୟ ଦେଖିପାରିବେ। ତ ରଖୁଛି, ଜୟ ଜଗନ୍ନାଥ।